ମୁଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଛି ଆଉ ଏକ ଦମଦାର ମ୍ୟାଜିକାଲ ଟ୍ରିକ୍ ସହିତ। ଦେଖନ୍ତୁ, ଆମେ ଯେତେବେଳେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛେ ବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛେ, ସେତେବେଳେ ଆମେ ଦେଖୁଛେ ରିଜନିଂରେ ପ୍ରଶ୍ନ ଗୋଟେ କ୍ଲକ୍ ଉପରେ ଆସୁଛି। କ୍ଲକ୍ ଇମେଜ୍ ଦେଇଥିବ ଏବଂ ତା ସାଇଡ଼୍ରେ ମିରରକୁ ରଖିଦେବ। ଆପଣଙ୍କର ଭର୍ଟିକାଲି ମିରର ରହୁଛି, ବେଳେବେଳେ ମଧ୍ୟ ହରାଇଜେଣ୍ଟାଲ ରହୁଛି। ତାପରେ କ୍ଲକ୍ରେ ଯେତେବେଳେ 2:20 ମିରରର ଟାଇମ୍ କେତେ ଏମିତି ପଚାରୁଛି। ଆପଣ ଏହି ସମୟରେ ଯେତେବେଳେ ଭର୍ଟିକାଲି ରଖୁଛେ ଆପଣ କିଛି ଭାବିବେନି। ଆପଣ କ'ଣ କରିବେ, 11:60ରୁ ଡାଇରେକ୍ଟ ତାକୁ ସଫ୍ଟୱେୟାର ଫେଡ଼ିଦେବେ। ତାକୁ ବୁଝୁଛନ୍ତି, 2:20କୁ ଫେଡ଼ିଦେବେ। 11:60ରୁ 2:20କୁ ଫେଡ଼ିଦେବେ। ଆପଣଙ୍କର ଆନ୍ସର ଆସିଗଲା 9:40। ଯେତେବେଳେ ହରାଇଜେଣ୍ଟାଲ ରଖା ହେଇଛି ମାନେ ଭୂସମାନ୍ତର ଭାବେ ଦେଖନ୍ତୁ, ଏଠି ଟାଇମ୍ ବର୍ତ୍ତମାନ ହେଇଛି 9:30। ସେ ପଚାରିଲା ବର୍ତ୍ତମାନ ଦର୍ପଣର ସମୟ କେତେ। 18:30ରୁ ଆପଣ ଏଇ କ୍ଲକ୍ ଟାଇମ୍ଟାକୁ ଫେଡ଼ିବେ, ରିଅଲ୍ ଟାଇମ୍ଟାକୁ ଫେଡ଼ିବେ। 9ଟା ପାଇଲେ। ଏଇଭଳି ମ୍ୟାଜିକାଲ ଟ୍ରିକ୍ ଯଦି ଜାଣିବାକୁ ଚାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ପୁଣି